सुवर्णकेसरी चांद दशमन पाटना जिला ढेंकनाल। असंतुष्ट रहुचु कि आम राजस्व अधिकारी एवं शिक्षा अधिकारी सचिव सचिव लेवल्रु आम आवेदन कर स्कूल रा पूर्व नथिपत्र जेको समस्या आम सहित सेयार करूँ किंतु सेयार कले वर्तमान सुधा हो गला 6 मास आम राज्य सूचना कमिशन को पाखरे आवेदन करिछु प्राय समय लगे आम तापर जल्दी आम पाइबार अच्छा स्कूल आमर जिते बड़े 1986 मसीह स्कूल होता 1988 मसीह आवेदन होता से स्कूल कौन सी ना जंगल ना ग्राम्य जंगल थी से समय साइड साइड मानक अन्य प्राइवेट लोक आम एलुँ जे गंदिया तहसिलदार और से समय गंदिया तहसिलदार पूर्वर ढेंकाण तहसिलदार और राजस्व माने गलत रिपोर्ट देखते स्कूल पाखापाखी जमी सबू रजिस्ट्री व्यक्तिगत लोकों पाखे और स्कूल कहीं पारिपारा ना बारंबार आवेदन वर्तमान सुधा 3-4 थर आवेदन हो सारी सबूत आमको कामे लगे दे शिक्षक मान मिसगैड कर चाहे से फॉरेस्ट डिपार्टमेंट हो जंगल विभाग एवं राजस्व विभाग एवं शिक्षा विभाग एम कौन काम करने ना कौन सी पारना शिक्षक आम जब दौचु जो कौन एनजीओ मध्यम भी शिक्षक दौचु पिला कहीं आटलिस्ट पढ़ी करते शिक्षक नौना चिठीर उत्तर दौना कौन आरटीआई मैक्सिमम आरटीआई शिक्षा अधिकारी जिला शिक्षा अधिकारी ब्लॉक शिक्षा अधिकारी यार उत्तर दौना आ जिलापाल जेकोसी ऑफिस रु जेको आरटीआई रिक्वेस्ट आप्लिकेसन और फास्ट अपील उत्तर आस राज्य सरकार को पाखरे आमे तो पूरा नैराश्य कर सारे पाखरे ना कहीं आम 7000+ स्कूल अच्छी स्कूल एपर्त उच्च विद्यालय मानक सेकेंडरी स्कूल कौन शिक्षक ना 800-700+ स्कूल मैक्सिमम जड़े दुईज शिक्षक अच्छा ये स्कूल सब भुशुड़ किसी दिन पर आमर विभिन्न 5G होने जो मध्यम जो पैसा आसूँ भल एपाई कि गोटे जगार आमर इनफ्रास्ट्रक्चर गढ़ा हो गोटे जगार रूराल आउ कौन प्राइवेट कि अगर कौन ना स्कूल ना अगर अल्टरनेट ना से जगार आम कौन कर से ही पैसा को जदि आनी आम आटलिस्ट टीचर दबा आटलिस्ट स्कूल कौटि भी करहब गछमूले करहब कि शिक्षक मिलजे आम से कौन जने किए जदि एनजीओ कि अगर किए दौरान भी नवा को भी राजी नुहंती ए मैंने शिक्षा मंत्री की जो तथ्य मांगी केन्द्र सरकार हाँ आम मैक्सिमम जेकोसी राज्य सरकार आमर सेतबल क्रीड़ा विभाग एवं राज्यर जो शिक्षा विभाग जेकोसी आम स्कूल जमी जमा जो नक्सा मागिथिलु सेथुरु आमको किछि मिली जाइछि एवं से सबुबेले कहिछन् जे राज्य सरकार होउछन्ति शिक्षक एवं इनफ्रास्ट्रक्चर पई दाई से सबुबेले चिट्ठी फॉरवर्ड कर देइछन्ति किंतु आमे कहिलु जे कॉन्स्टिट्यूशन जेहेतु शिक्षा विभाग टी राज्य सरकार एवं केन्द्र सरकार दुई जणकर दायित्व से मिसिकी करिवे आमको कहंतुनि जे राज्य सरकार एतिकी करिवे राज्य एटा केन्द्र सरकार एटा आपण डिसाइड करंतु आमे पब्लिक सब पाठ पढु हवा दरकार नै नहीं आम सूचना मागिला समय सूचना मिलूँ राज्य सरकार आमर स्पेशियाली आम को वर्तमान सुधा आम राजस्व शिक्षा एवं जंगल विभाग रु आम बारंबार एवं जिलापाल बारंबार आम मागिचु जेकोसी संतुष्ट मत लगुच ढेंकानाल जिले में आरटीआई कौन ठीक से चली ना कौन अफिच उत्तर दौना मो सप्तशिखा विद्यापीठ दशमान मंजूरीपड़ार इनचार्ज प्रधान शिक्षक जून 21 मसीह दायित्व अच्छे आम विद्यालय 2004 मसीह सिबिजाड़े मैडम चलीगले तापर आम जो मैंने थिलु 19 मसीह जड़े 20 मसीह जड़े 21 मसीह जड़े इन लगातार 19-20-21 तीन जन रिटायरमेंट नहीं गले बर्तमान मुकुटिया जड़े आर्ट्स टीजी स्कूल को संभालुची आ दुई जन आम पीट सारे आ हिंदी सांस्कृत आम एम चारज अच्छु वांटिंग साइंस मैथमेटिक्स साइंस टीचर अभाव ए विषय डीओ को आम इनफर्मेसन दे किंतु सरकार विधि विधान अनुजाई डीओ परिचालित होती आम एडेड स्कूल को शिक्षक निजुक्ति ना जो कि आम पाइपर जो टीचर जनक दि जाइला से आम हाईस्कल टीचिंग अनुसार ओटीईटी जो क्वालिफाइंग जो ओटीईटी गवर्नमेंट कर से आम ओएसटीईटी क्लियर करनथिले
ସେ ଆମର ଏଇଟା କ'ଣ ତ ମାନେ ଓଏସ୍ଟିଡ଼ି କ୍ଲିୟର କରୁନଥିଲେ ଏଲିମେଣ୍ଟାରୀ ଟିଚର ପାଇଁ ସେ ଫିଟ୍ ଥିଲେ ଆଉ ମାଥମେଟିକ୍ସ ସାଇନ୍ସ ପଢ଼ିବା ପାଇଁ ସେ ତତ୍କାଳୀନ ମ୍ୟାନେଜମେଣ୍ଟ ଅନିଚ୍ଛା ପ୍ରକାଶ କଲା ଯେଉଁଥିପାଇଁକି ଆମେ ତାଙ୍କୁ ମାନେ ନିଯୁକ୍ତି ଦେଇପାରିଲୁ ନାହିଁ ବା ସରକାରଙ୍କର ଆମେ ସରକାରଙ୍କୁ ଜଣାଇଲୁ ଆଉ ସେମାନେ ମଧ୍ୟ କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି ଅଦ୍ୟାବଧି ଗ୍ରାମବାସୀ ପରିଚାଳନା କମିଟି ଗଡ଼ିବାରେ ବିରୋଧ କରୁଛନ୍ତି ଏହାର କାରଣ କ'ଣ ବିଓ ଡିଓ ଜିଲ୍ଲାପାଳ ଆରଡିସିକୁ ପୂର୍ବ ଅଭିଯୋଗ ଗୁଡ଼ିକ ଉପରେ ସନ୍ତୋଷଜନକ କାର୍ଯ୍ୟକାରୀ ହୋଇନାହିଁ ବୋଲି ଗ୍ରାମବାସୀ କହୁଥିଲେ ଏହା ଉପରେ ଆପଣଙ୍କ ମତାମତ ପୂର୍ବରୁ ଆମର ମ୍ୟାନେଜମେଣ୍ଟ ଥିଲା କିନ୍ତୁ ମ୍ୟାନେଜମେଣ୍ଟର ଡିଓ ପୁରିଗଲା ପରେ ସରକାରଙ୍କର ନିୟମ ଅନୁଯାୟୀ ରିନ୍ୟୁ କରିବା ପାଇଁ ପୁନର୍ବାର ଆମେ ଆପ୍ଲାଏ କଲୁ ଡିଓ ମ୍ୟାଡ଼ାମଙ୍କ ପାଖରେ ଆଉ ତାଙ୍କ ପାଖରେ ସେ କେସ୍ଟା ବିଚାରାଧୀନ ରହିଲା କରୋନା ହୋଇଥିବା କାରଣରୁ ସେ କେସ୍ ସେହିଭଳି ପେଣ୍ଡିଂ ହୋଇ ରହିଲା ଖାଲି ବଢ଼େଇ ବଢ଼େଇ ଚାଲିଲେ ସମୟ କିନ୍ତୁ ଯେତେବେଳେ ଆମର ପଞ୍ଚାୟତ ନିର୍ବାଚନ ସରିଗଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଲା ସେତେବେଳେ ସରପଞ୍ଚ ଏବଂ ସମିତିସଭ୍ୟ ସେ ଦୁଇ ଜଣ ଆମର ମ୍ୟାନେଜମେଣ୍ଟର ସଦସ୍ୟ ହିସାବରେ ରହିବା ବିଧେୟ ସରକାରଙ୍କ ନିୟମ ଅନୁଯାୟୀ ତତ୍କାଳୀନ ସମୟରେ ଆମେ ମ୍ୟାନେଜମେଣ୍ଟକୁ ଡାକିଲୁ ଅଚେତ କିଛି ଲୋକ ଉପସ୍ଥିତ ରହିଲେ ସେମାନେ ସହମତି ଦେଲେ ଗୋଟିଏ ଡେଟ୍ରେ ଆମେ ପୁନଃ ଏକତ୍ରିତ ହେବା କିନ୍ତୁ ଗୋଟିଏ ଗୋଷ୍ଠୀ ଆସିଲେ ଅନ୍ୟ ଗୋଷ୍ଠୀ ପହଞ୍ଚିପାରିଲୁ ଅନ୍ୟ ଗୋଷ୍ଠୀ ମାନେ କିଛି ଲୋକ ଅଳ୍ପ କିଛି ଲୋକ ଆସିଥିଲେ ତେଣୁ ଅନ୍ୟ ଦିନେ ଗୋଟେ 11 ତାରିଖ କରିବା ପାଇଁ ସ୍ଥିର କରାଗଲା ଆଉ ସେଦିନ କେହି ଆସିଲେ ନାହିଁ ଯେଉଁ ସ୍ୱଳ୍ପ ସଂଖ୍ୟକ ସଭ୍ୟମାନେ ଆସିଥିଲେ ବା ଗ୍ରାମବାସୀ ଆସିଥିଲେ ସେମାନେ ଦେଖିଲେ ଯେ ଆମର ନୂତନ ମ୍ୟାନେଜମେଣ୍ଟ କରିବା ପାଇଁ ଯେଉଁ ସରପଞ୍ଚ ଆଉ ସମିତି ସଭ୍ୟଙ୍କର ଆବଶ୍ୟକତା ରହିଛି ମେମ୍ବରସିପ୍ରେ ଗ୍ରହଣ କରିବା ପାଇଁ ସେ ଦୁଇ ଜଣ ସେଇଦିନ ଅନୁପସ୍ଥିତ ରହିଥିଲେ ତେଣୁ ସଭା ନୂତନ ଏମ୍ସି ଗଠନ କରିବାରକୁ ଅକ୍ଷମତା ପ୍ରକାଶ କରିଥିଲା ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଆର୍ଆଇ ମହାଶୟ ଆସି ଆମର ଜମିଟାକୁ ମପାଶୁଆ କରିଛନ୍ତି ଏବଂ ସରକାରଙ୍କର ନିୟମ ଅନୁଯାୟୀ ଯେଉଁ ସ୍କୁଲ ଗୁଡ଼ିକରେ ନିକଟରେ ବା ସ୍କୁଲର ସରକାରୀ ଜମିର ଆବଶ୍ୟକତା ରହିଥାଏ ବା ରହିଛି ସରକାରଙ୍କର ତଥ୍ୟ ଅନୁସାରେ ଆମକୁ ତହସିଲଦାର ଗନ୍ଧିଆଙ୍କୁ ଆମେ ଆପ୍ଲାଏ କରିଲୁ ଏବଂ ତାହା ଆରଡିସି ଆମର କ'ଣ ଡିଏଫ୍ଓ କ'ଣ ପରମିସନ୍ ଦେଲା ପରେ ଯାଇକି ସେଟା ହେବ ଏଇଟା ଜଙ୍ଗଲ କିସମ ଜମି ଥିଲା ତେଣୁ ଜଙ୍ଗଲ କିସମ ଜମି ଥିବା କାରଣରୁ ତାହା ତ ଆମର ତହସିଲଦାର ମହାଶୟ କରିପାରିଲେନି ଆଜ୍ଞା ହଁ ସେ କରିପାରିଲେନି ଏବଂ ସେଇଟା ଶେଷରେ ଯାହା ହେଉ ସ୍ୱୀକୃତି ପାଇଲା ଡିଏଫ୍ଓଙ୍କର ଏବଂ ଆସିକି ଗନ୍ଧିଆ ତହନ୍ଦିଆରେ ରିଟର୍ଣ୍ଣର ଚିଠି ପହଞ୍ଚି ଆମ ପାଖରେ ମଧ୍ୟ ସେ ଚିଠି ଆମକୁ କରିଛନ୍ତି ଯେ ଆପଣଙ୍କର ଏଇଟା ଆପ୍ରୁଭ୍ ହୋଇଯାଇଛି ବା ହୋଇଯାଇଛି ତେଣୁ ଆମେ ସେ ବିଷୟରେ ଆମେ କହିପାରିବୁନି ଡିଟେଲ୍ସ ତାହା ତହସିଲଦାର ବା ଆମର ଯେଉଁ ଆର୍ଆଇ ଅଛନ୍ତି ଯିଏକି ଏଇ ଜମିର ଅଧିକୃତ ମାଲିକ ସେମାନେ କହିପାରିବେ ସ୍କୁଲ ନିର୍ମାଣ ଠାରୁ ରାଜସ୍ୱ ବିଭାଗର ପଞ୍ଜୀକୃତ ପାଇଁ କେତେ ଥର ଆବେଦନ କରିଥିଲେ ପ୍ରଥମ ଥର ଆବେଦନ କରିବା ବେଳେ ଜମିର କିଶ୍ରମ କ'ଣ ଥିଲା ଜାଣିଛନ୍ତି ସେତେବେଳେ ମାନେ ବହୁତ ଦିନ ତଳର କଥା ମୁଁ ତାହା କ୍ଲିୟର କହିପାରିବିନି ମୁଁ ଏଇ ଜୁନ୍ 21 ଦାୟିତ୍ୱରେ ଅଛି ଆ ଭିତରେ ଯାହା ପଚାରେ ମୁଁ ଜଙ୍ଗଲ କିଶମ ପ୍ରଥମ ଥର ଆବେଦନ କରିବା ସମୟରେ ଜଙ୍ଗଲ ଗ୍ରାମ୍ୟ ଜଙ୍ଗଲ ନଥିଲା ରାଜସ୍ୱ ବିଭାଗ ପଞ୍ଜୀକୃତ କରିଥିବା ଅବହେଳା କରିଥିଲେ ତେବେ ସ୍କୁଲ କେଉଁ କାରଣ ପାଇଁ ପଞ୍ଜୀକୃତ କରିବା ପାଇଁ ଚେଷ୍ଟା କରିନଥିଲା ସେଇଟା ତତ୍କାଳୀନ ପ୍ରଧାନ ଶିକ୍ଷକ ଯେଉଁମାନେ ଥିଲେ ସେମାନେ ବି ଉଦ୍ୟମ କରିଛନ୍ତି କିନ୍ତୁ ତହସିଲ ଅଣ୍ଡରରେ ତହସିଲ ବା ଆମର ଯେଉଁ ଆରଡିସି ପର୍ଯ୍ୟନ୍ତ ପଠାଇଥିଲା ଚିଠି ପଠାଯାଇଥିଲା ସେ କିଛି ସକ୍ସେସ୍ ହୋଇପାରିନଥିଲୁ ସ୍କୁଲ ଆରମ୍ଭରୁ ଆପଣମାନେ ନିଯୁକ୍ତି ଦେଇଛନ୍ତି ଆଜ୍ଞା ସ୍କୁଲ ପାଇଁ ଆପଣ ଅବଦାନ ନିଶ୍ଚୟ ଥାଇପାରିବେ ଯେତିକି ଆମ ଦ୍ୱାରା ସମ୍ଭବ ଗ୍ରାମବାସୀ ଉତ୍କ୍ଷିପ୍ତ ଯେ ଆପଣମାନେ ଅବସର ନେଇ ପଳାଇ ଯିବେ କିନ୍ତୁ ଗ୍ରାମବାସୀଙ୍କ ଠାରୁ ଅଧିକ ଶିକ୍ଷିତ ଓ ଜାଣିବାର ଯଥେଷ୍ଟ ପରିବର୍ତ୍ତନ କରିବାର ଆଗ୍ରହ ଦେଖାଯାଉଛି ଏହା ଉପରେ ଆପଣ ଆମେ ତ ସର୍ବଦା ଉଦ୍ୟମ କରୁଛୁ ଆମ ଅଞ୍ଚଳର କିଭଳି ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେଉ ବୋଲି ଆଉ ସରକାରଙ୍କର ବିଧିବିଧାନ ଅନୁଯାୟୀ ଯେହେତୁ ବିଜ୍ଞାନ ଗଣିତ ଶିକ୍ଷକ ନାହାନ୍ତି ବିଜ୍ଞାନ ଗଣିତ ଶିକ୍ଷାଦାନରୁ ପିଲାମାନେ ବଞ୍ଚିତ ହେଉଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଗୋଟେ କଥା ଦେଇଛନ୍ତି ଗ୍ରାମବାସୀ ଅଭିଯୋଗ କରୁଛନ୍ତି ଆପଣଙ୍କୁ 2.46 ଏକର ଜମି ପାଇଁ ଡିଓଙ୍କ ପାଖରେ ଆବେଦନ କରିବାକୁ କିଏ ପଚାରିଛି ଡିଓ ବିଓ ତହସିଲଦାର ଗନ୍ଧିଆ ପରିଚାଳନା କମିଟି ପଞ୍ଚାୟତ ଏଇ 2.46 ଏକର ଜମି ବର୍ତ୍ତମାନ ସୁଦ୍ଧା କାହିଁକି ପଞ୍ଜୀକୃତ ହୋଇପାରିବ ତତ୍କାଳୀନ ମ୍ୟାନେଜମେଣ୍ଟ ସେ ମ୍ୟାନେଜମେଣ୍ଟ ଏବଂ ପ୍ରଧାନ ଶିକ୍ଷକ ସେ କାର୍ଯ୍ୟକ୍ରମ ହାତକୁ ନେଇକି କରିଥିଲେ ବର୍ତ୍ତମାନର ସ୍ଥିତି ଅନୁସାରେ
तहसील अफिस्रु आमको फोन करुथिले से कहुथिले जे आपनकर जो 2.46 बा 47 जोटा अच्छी आम लैंड गवर्नमेंट लैंड आम स्कूल नार करिया पे कहले आपनकर अप्रूव हो पलि आसी आम लेखाली करके आपको देव उचित कि नहीं यह शिक्षा राजस्व और जंगल विभाग द्वारा पंजीकरण नक छा करवा ठीक ग्रामवासी विपदगामी कर ग्रामवासी क्षुब्ध प्रकाश कर ସେଇଟା ଆଜ୍ଞା ଗ୍ରାମବାସୀଙ୍କର ସମସ୍ୟା ବା ଗ୍ରାମବାସୀ ମାନେ ସମୂହ ସେତେବେଳେ କେତେବେଳେ କେଉଁ ମାନେ ଗ୍ରାମବାସୀ କ'ଣ ଯାହା ଚାହିଁବେ ସେମାନେ କରିପାରିବେ ଆମେ ହେଲୁ ମାନେ ବାହାର ଶିକ୍ଷକ ଏ ଗାଁର ନିଯୁକ୍ତି ପ୍ରାପ୍ତି ପାଇଛୁ ତେଣୁ ଆମକୁ ମ୍ୟାନେଜମେଣ୍ଟର କଥା ଡିଓ ବିଓ ଏମାନଙ୍କ ନିର୍ଦ୍ଦେଶରେ ଆମେ ପରିଚାଳିତ ହେବାକୁ ବାଧ୍ୟ ଅଟୁ ସାର୍ ଗତ 2 ବର୍ଷ ମଧ୍ୟରେ ବିଓ ଡିଓ ତହସିଲଦାର ରାଜସ୍ୱ ଅଧିକାରୀ କେତେଥର ଆସିଛନ୍ତି 2 ଥର ଖଣ୍ଡେ ଆସିଛନ୍ତି ମାନେ ବିଓ ଆସିଛନ୍ତି ଏବିଓ ଆସିଛନ୍ତି ଗତକାଲି ବି ମଧ୍ୟ ଆମ ବିଦ୍ୟାଳୟକୁ ଏବିଓ ମହାଶୟ ଆସିଥିଲେ ତା ଗୋଟେ ଗତ ଇଏରେ ମଧ୍ୟ ବିଓ ଆସିଥିଲେ ଆଉ ମଝିରେ ମଝିରେ ତ ଆମର ସିଆର୍ସି ମହାଶୟ ସେ ମଧ୍ୟ ସ୍କୁଲ ଭିଜିଟ୍ରେ ଆସୁଛନ୍ତି କିନ୍ତୁ ଡିଓ ଆସିନାହାନ୍ତି ସରକାରୀ ପଦାଧିକାରୀଙ୍କ ଠାରୁ ଅସନ୍ତୋଷ ହୋଇ ଗ୍ରାମବାସୀ ନ୍ୟାୟାଳୟର ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିଥିଲେ ଭଲ ହୋଇଥାନ୍ତା କିନ୍ତୁ ଯେତେବେଳେ ଏଇଟା ଗ୍ରାମବାସୀ ବା ଗାଁର ସମସ୍ୟା ଏଇଟା ଗ୍ରାମବାସୀ ବସି ବା ସମୂହ ବସିକି ତା ସମସ୍ୟାର ସମାଧାନ କଲେ ମୁଁ ଭାବୁଛି ଭଲ ହୋଇଥାନ୍ତା ଏଇଟା ଗାଁର ଇସ୍ୟୁ ଯେତେବେଳେ ଆମେ ସମସ୍ତ ଭାଇମାନଙ୍କ ଭିତରେ କିଛି ଗୋଟେ ମତ ପାର୍ଥକ୍ୟ କେଉଁଠି କ'ଣ ରହୁଛି ଆମେ ଏକାଠି ହେଇକି ବସି ପଡ଼ିଲେ ସବୁ ଭଲ ହୁଅନ୍ତା ସମସ୍ୟା ନାହିଁ ସ୍କୁଲଟି ଲାଉଲେ ଖଣ୍ଡବନ୍ଧ ପରେ ଉଚ୍ଚ ସ୍କୁଲ ଭାବରେ ଇଏ ବିଗିଡ଼ି ହୋଇଯାଉଛି ଆପଣମାନଙ୍କର ରିଟାୟାର ପରେ ଆହୁରି ଶିକ୍ଷକ କ'ଣ କରିବେ ସାତ ବର୍ଷରେ ସରକାରଙ୍କର ଯଦି ଏହି ପ୍ରକାର ନୀତି ପରିଚାଳିତ ହୁଏ ଆଗାମୀ ଦିନରେ ଅଧିକାଂଶ ଏ ଯେଉଁ ଅନୁଦାନ ପ୍ରାପ୍ତ ବା ଆମର ଏଡ଼େଡ଼ ସ୍କୁଲ ଗୁଡ଼ିକ କ୍ଲୋଜ୍ ହୋଇଯିବ ଭାଙ୍ଗିଯିବ ଆଉ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଅନ୍ଧକାର ଆଡ଼କୁ ଠେଲି ହୋଇଯିବ